ରାଷ୍ଟ୍ରପତି ନିର୍ବାଚନ ଶେଷ ହୋଇଛି। ଆଜି ହେଉଛି ଫଳାଫଳ ଘୋଷଣା, ଯେଉଁଥିପାଇଁ ଆଜି ଏ ମୟୂରଭଞ୍ଜ ଜିଲ୍ଲାର ସମଗ୍ର ମୟୂରଭଞ୍ଜ ମାଟି ଆଜି ଉତ୍ସବ ପରବ। ଆମେ କହୁଛେ ଉଦଳା ଅଞ୍ଚଳର ଏଇ ମାଠିଆ ଗାଁରେ ଆମେ ଅଛୁ। ଆଜି ସକାଳୁ ସକାଳୁ ନାଚକୁଦରେ ଗ୍ରାମବାସୀମାନେ ଲାଗି ପଡ଼ିଛନ୍ତି, ପରମ୍ପରା ଅନୁସାରେ ଆଜି ସମସ୍ତେ ନାଚ ଗୀତରେ ମତୁଆର ହୋଇଯାଇଛନ୍ତି। ଯେହେତୁ ଆଜି ଦେଶର ସର୍ବୋଚ୍ଚ ସ୍ଥାନରେ ଆଜି ଅଧିକାର ନେବେ ତ ଆମର ଯିଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏ ମାଟିର ଝିଅ, ଏ ମାଟିର ବୋହୁ, ସମସ୍ତଙ୍କ ଭିତରେ ଆନନ୍ଦ ଆନନ୍ଦ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କୌଣସି ରାଜନୈତିକ ଏ ଉର୍ଦ୍ଧ୍ୱରେ ସମସ୍ତେ ଆସି ଗାଁ ଦାଣ୍ଡରେ ନାଚୁଛନ୍ତି। ଧୂମସା ମାଦଳ ବାଜୁଛି, ମୋ ଝିଅ ବୋହୂମାନେ ପରମ୍ପରା ଅନୁସାରେ ସେମାନେ ନାଚ ଗୀତ କରୁଛନ୍ତି। ଏ ଆନନ୍ଦ ଯଦି ଆପଣମାନେ ଦୃଶ୍ୟ ନ ଦେଖିବେ ତାହା କୌଣସି ପ୍ରକାରେ ମାନେ ବର୍ଣ୍ଣନା କରିବା ମଧ୍ୟ ଅସମ୍ଭବ। ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ଏ ଉଦଳା ଅଞ୍ଚଳର ମାଛିଆ ଗାଁରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ସକାଳୁ ସକାଳୁ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ସକାଳୁ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ନାଚକୁଦରେ ସେମାନେ ମାହୁଲ ହୋଇଛନ୍ତି। ତେଣୁ ଆମେ କହିପାରିବା ଯେ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଗର୍ବ, ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜର ଗର୍ବ, ଦ୍ରୌପଦୀ ମୁର୍ମୁ ଯାହାକି ଆଜି ସମସ୍ତଙ୍କ ପାଇଁ ଏକ ଗର୍ବର। ତେଣୁ ଆମେ ପଚାରିବା ଯେ ଆଜି ଆପଣ ତ ଯେଉଁ ଅଛନ୍ତି ତ ଆଜି କେତେ ଖୁସି, ଆପଣ କେତେ ଖୁସି? ଆଜି ଆମେ ବହୁତ ଖୁସି, ଆଜି ବହୁତ ଖୁସି, ଯେହେତୁ ଆମର ମୟୂରଭଞ୍ଜ ପଞ୍ଚାୟତର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଝିଅଟା ଆଜି ଯାଇଛି ମୁଖ୍ୟମନ୍ତ୍ରୀ ହେବା ପାଇଁ, ଆମେ ତାହାକୁ ନେଇ ବହୁତ ଖୁସି, ବହୁତ ଖୁସି, ସେଇଥିପାଇଁ ଆମେ ଖୁସି ମନାଉଛୁ। ମାନେ ବହୁତ ଖୁସି, ଯାହାକି ସେମାନେ ସେଇଥିପାଇଁ ଆଜି ଖୁସି ମନାଉଛନ୍ତି। ସମସ୍ତଙ୍କ ଭିତରେ ଆନନ୍ଦ, ସମସ୍ତଙ୍କ ଭିତରେ ଉଦ୍ଦୀପନା, ଯିଏକି ମୟୂରଭଞ୍ଜର ଝିଅ, ମୟୂରଭଞ୍ଜର ବହୁ ଦ୍ରୌପଦୀ ମୁର୍ମୁ ମହୋଦୟା, ଆଜି ତାଙ୍କର ଫଳାଫଳ ଘୋଷଣା ହେବ ଏବଂ ସେ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବେ, ଏ ପ୍ରକାର ଆନନ୍ଦ ତାଙ୍କ ଭିତରେ ରହିଛି। ତେଣୁ ଆମେ ପଚାରିବା ତ ଆଜି ଆପଣ କେତେ ଖୁସି? ଆଜ୍ଞା, ହଁ ଭଲ ଲାଗୁଛି, ଖୁସିର କଥା, ଦ୍ରୌପଦୀ ମୁର୍ମୁ ହେବା ପାଇଁ ଯାଉଛି ଭଲ ହେବାର କଥା, ସେତିକି କହିପାରିବି ଭଲ ଖୁସିରେ। ସମସ୍ତଙ୍କୁ ଆମେ କହିବା ଯେ ଖୁସି ଅଛନ୍ତି, ଏ ଆନନ୍ଦ ନିଶ୍ଚିନ୍ତ ଭାବରେ ଆନନ୍ଦ, ଆଜି ମୟୂରଭଞ୍ଜରେ ଘରେ ଘରେ ଉତ୍ସବ ପାଳନ ହେଉଛି, କିଏ ମିଠା ବାଣ୍ଟୁଛି, କିଏ ମାନେ ଇଏ ମୃତ୍ୟୁଙ୍କ ତାଳରେ ସେମାନେ ବଜାଉଛନ୍ତି, ଏ ପ୍ରକାରର କଥା ଆପଣଙ୍କୁ କେମିତି ଲାଗୁଛି? ତାଙ୍କ ଭିତରେ ଥିଲା ଏ ଖୁସିର ମାହୋଲ, ଇଏ ହେଉଛନ୍ତି ଆମର ବୁଢ଼ା ଆଡ଼ାମ, ଯିଏକି ଏଠି ସେ ସବୁବେଳେ ରହିଛନ୍ତି, ପୂଜା ଅର୍ଚ୍ଚନା କରୁଥିଲା ଆଜି କାହିଁକି। ହଁ, ଆମେ ବହୁତ ଖୁସି, ବହୁତ ଆନନ୍ଦ, ବହୁତ ଆମକୁ ଭଲ ଲାଗିଲା। ଏ ଆମେ ପୂଜା କରୁଛୁ ସବୁକିଛିକି ଆପଣଙ୍କ ଇଏରେ, ଆଉ ଆମର ଜାତି ଭଉଣୀ, ଆଉ ଆମେ ବହୁତ ଖୁସି ଏଇ ଆପଣଙ୍କ ଇଏରେ, ଆମ ଆମ ଦେଶର ମୟୂରଭଞ୍ଜ ଜିଲ୍ଲା ମାଛିଆ ଗ୍ରାମ, ଆଉ ଆମେ ବହୁତ ଖୁସି ଏଇନା ଆପଣଙ୍କ ଇଚ୍ଛାରେ, ଆମେ ବହୁତ ଖୁସିରେ ଆମେ ଇଏ କରୁଛୁ, ନାଟକ କୀର୍ତ୍ତନ କରୁଛି, ଆଉ ଆପଣ ଯେମିତି ଜିତି ଯାଆନ୍ତୁ ଆମ ଦେଶ ସେବା କରିବା ପାଇଁ, ଇଏ ସେ ଯାଉ ଆମ ସମାଜରେ ରହିଛନ୍ତି ଆମ ଜାତି ଭଉଣୀ ଗୋଟେ, ଆଉ ଦ୍ରୌପଦୀ ମୁର୍ମୁ, ଆମେ ହେଉଛେ ମାଛିଆ ଗ୍ରାମର, ଆଉ ମୁଁ ହେଉଛି ମଝିଆଡ଼ମ, ଆଉ ମୁଁ ଏଠାରେ ମୁଁ ମାନସିକ କଲି ଯେ ଆପଣ ଯେରକମ ଜିତି ଯାଆନ୍ତୁ ଆମ ଦେଶର ଯେରକମ ସେବା କରିବେ, ଆଉ ସେଇ ସକାଶେ ଆମର ଭାଇ ଭଉଣୀ ସମସ୍ତଙ୍କର ମନ ବହୁତ ଖୁସି ଯେ ନାଟକ କୀର୍ତ୍ତନ କରୁଛନ୍ତି ଆଜି। ନିଶ୍ଚିନ୍ତ ଭାବରେ ଆପଣ ବହୁତ ଖୁସି, ଯାହାକି ଜଣାପଡ଼ୁଛୁ ସମସ୍ତେ ନାଚୁଛନ୍ତି, ଆପଣ ଟିକେ ନାଚିବେ ତ ଏ ପ୍ରକାରର ଯେଉଁ ଆଜି ମାହୁଲ ହେଇଛି, ଆଜି ଯେଉଁ ଉତ୍ସବ ପାଳନ ହେଉଛି ମାଛିଆ ଗାଁରେ, କେବଳ ମାଛିଆ ଗାଁରେ ନୁହେଁ, ଆପଣ ଯଦି କହିବେ ମାନେ ମୟୂରଭଞ୍ଜ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଆଜି ଉତ୍ସବ ମୁଖରେ ହେଇଯାଇଛି, ତ ଘରେ ଘରେ ମଧ୍ୟ ଆଜି କିଏ ମିଠା ବାଣ୍ଟୁଛି, ତ ଘରେ ଘରେ ଆଜି ସେମାନେ ଉତ୍ସବ ପାଳନ କରୁଛନ୍ତି, ଧୂମସା ମାଦଳ, ଯାହାକି ତାଙ୍କର ପାରମ୍ପରିକ ନୃତ୍ୟ, ପାରମ୍ପରିକ ନୃତ୍ୟ ଯେଉଁଟାକି ମାଆମାନେ ନାଚୁଛନ୍ତି, ଧୂମସା ମାଦଳ ବାଜୁଛି, ଏ ପ୍ରକାର ତାଳରେ ଆଜି ଗାଁ ଦାଣ୍ଡ ଧୁଲୁକି ପଡ଼ୁଛି। ତାର ଏକମାତ୍ର କାରଣ ହେଉଛି ଯେ ମାନନୀୟ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ଭାବରେ ଆଜି ଶପଥ ମାନେ ଆଜି ସେ ବିଜୟ ହେବେ, ଆଜି ଫଳାଫଳ ଘୋଷଣା ହେବ ଏବଂ ଏଇଥିପାଇଁ ସେମାନେ ଆଜି ବହୁତ ଖୁସି। ସେମାନେ ଆଜି ଖୁସିର ଆଜି ସେ ପରିପ୍ରକାଶ କରୁଛନ୍ତି ଯେ ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜର ଝିଅ, ଦ୍ରୌପଦୀ ମୁର୍ମୁ ଯେ ମୟୂରଭଞ୍ଜର ବୋହୂ, ତେଣୁ ଜଣେ ଇଏ ଆଦିବାସୀ ଅଞ୍ଚଳର ଦ୍ରୌପଦୀ ମୁର୍ମୁ ଆଜି ଯେଉଁ ସେମାନେ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେଉଛନ୍ତି, ତେଣୁ ଦ୍ରୌପଦୀ ମୁର୍ମୁ ତାଙ୍କର ଫଳାଫଳ ଘୋଷଣା ପରେ ସେ 25 ତାରିଖ ଦିନ ଶପଥ ନେବେ ରାଷ୍ଟ୍ରପତି ଭାବରେ। ତେଣୁ ଉଦଳାରୁ ସନ୍ତୋଷ କୁମାର ବାଛିନିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।